8 ରନ୍ କରି ବି ଇତିହାସ ରଚିଲେ ବିରାଟ କୋହଲି। ସଚିନକୁ ପକାଇ ପଛରେ 4ଟି ବଲ୍ରେ 8 ରନ୍ କରି ସେ ଆଜି ଇତିହାସ ରଚିଛନ୍ତି। ହେଲେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ୱେଷ୍ଟଇଣ୍ଡିଜର ବିପକ୍ଷ ପ୍ରଥମ ଦିନିକାରେ ମାତ୍ର 4ଟି ବଲ୍ ଖେଳି ପାଭିଲିୟନ ଫେରିଛନ୍ତି। 4ଟି ବଲ୍ରେ 8 ରନ୍ କରି ବି ସେ ଆଜି ବିଶ୍ୱ ରେକର୍ଡ କରିଛନ୍ତି। ସେ ନିଜ ନାମରେ ଇତିହାସ ରଚିଛନ୍ତି। ବିରାଟ କୋହଲି ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 100ରୁ କମ୍ ଇନିଂସରେ ଘରୋଇ ମାଟିରେ 5000 ଦ୍ରୁତ ଦିନିକିଆ ରନ୍ ସଂଗ୍ରହ କରିବାର ରେକର୍ଡ କରିଛନ୍ତି। ବିରାଟ କୋହଲି ୱେଷ୍ଟଇଣ୍ଡିଜ 4ଟି ବଲ୍ରେ 8 ରନ୍ କରି ଆଉଟ୍ ହୋଇଛନ୍ତି। ହେଲେ ସେ ଦ୍ୱିତୀୟ ଚୌକା ମାରିବା ମାତ୍ରେ ଘରୋଇ ମାଟି ଦିନିକିଆ କ୍ରିକେଟରେ 5000 ରନ୍ ପୁରା କରିବାରେ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। କୋହଲି 96 ଇନିଂସରେ ସଫଳତା ହାସଲ କରିଥିବା ବେଳେ ଏହା ପୂର୍ବରୁ ଏହା ରେକର୍ଡ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ସଚିନ 120ଟି ଇନିଂସରେ ଘରୋଇ ମାଟିରେ ଦିନିକିଆରେ 5000 ରନ୍ ପୂରଣ କରିଥିଲେ। ନିଜ ଘରୋଇ ମାଟିରେ ସର୍ବାଧିକ ରନ୍ କରିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ସଚିନ ତେନ୍ଦୁଲକର ଆଗରେ ରହିଛନ୍ତି। ସଚିନ ଭାରତର ଦିନିକିଆ କ୍ରିକେଟରେ 6976 ରନ୍ କରିଛନ୍ତି। ଦ୍ୱିତୀୟ ସ୍ଥାନ ବଜାୟ ରଖିଛନ୍ତି ରିଙ୍କି ପଣ୍ଟିଂ। ରିଙ୍କି ପଣ୍ଟିଂ 5406 ରନ୍ କରିବାରେ ଦ୍ୱିତୀୟରେ ସେ ଅଛନ୍ତି। ଜ୍ୟାକ୍ କାଲିସ୍ ଦକ୍ଷିଣ ଆଫ୍ରିକାର ନିଜର ଘରୋଇ ମାଟିରେ 135 ଇନିଂସରୁ 5178 ରନ୍ କରିଛନ୍ତି। ଆଉ ବିରାଟ କୋହଲି ଏବେ 96ଟା ଇନିଂସ ଖେଳି 5000 ରନ୍ ପୁରା କରିବାରେ ମାହିର ଅଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।